ନମସ୍କାର, ଆପଣ ସମସ୍ତଙ୍କୁ ମନ୍ତ୍ର ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ କେବଳ କିଛି ଧୂଳି ସାହାଯ୍ୟରେ ବା କିଛି ମାଟି ସାହାଯ୍ୟରେ ଯେକୌଣସି ପୁଅଙ୍କୁ କିମ୍ବା ଝିଅଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକାଙ୍କୁ କିମ୍ବା ଆପଣଙ୍କର ନିଜର ପଡ଼ୋଶୀ ଭାଉଜଙ୍କୁ ମଧ୍ୟ ଆପଣଙ୍କର ବଶରେ ରଖିପାରିବେ। ସେହି ପ୍ରୟୋଗଟିକୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯାହାକି ଆପଣମାନେ କେବଳ ଗୋଟିଏ ଘଣ୍ଟା ମାଧ୍ୟମରେ ଯେକୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ବଶରେ ରଖିପାରିବେ। ସେହି ପ୍ରୟୋଗଟିକୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯାହାକି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତାହାରି ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି ଏବଂ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ତାରି ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତା ସହିତ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୁଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଏହି ପ୍ରୟୋଗଟିକୁ ଆପଣମାନେ କେଉଁ ଦିନ କରିବେ ଏବଂ କେମିତି କ'ଣ କରିବେ, ଚାଲନ୍ତୁ ସବୁକିଛି ଜଣାଇ ଦେଉଛି। ତ ସର୍ବପ୍ରଥମେ ଆପଣମାନେ ଯେକୌଣସି ମଙ୍ଗଳବାର ଦିନ ହିଁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ଯାହାକୁ ବଶୀଭୂତ କରିବେ, ସେହି ବ୍ୟକ୍ତିଟି ଚାଲି ଯାଉଥିବା ସମୟରେ ତାରି ପାଦ ତଳର ଧୂଳିକୁ ଗୁପ୍ତ ଭାବରେ ଆପଣମାନେ ଆଣିବେ। ତାହାପରେ ସେହି ଧୂଳିକୁ ବା ସେହି ମାଟିକୁ ଆପଣଙ୍କର ହାତରେ ଧରିବେ ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ ସାତ ବାର ଉଚ୍ଚାରଣ କରିବେ। ତାହାପରେ ସେହି ଧୂଳିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧିଦେବେ ଏବଂ ସେହି କପଡ଼ାକୁ କେବଳ ଯେକୌଣସି ନଦୀ ବା ପୋଖରୀରେ ତାହାକୁ ଭସାଇ ଦେବେ। ତାହାପରେ ଦେଖିବେ, ଠିକ୍ ଗୋଟିଏ ଘଣ୍ଟା ଗଲା ପରେ ସେହି ବ୍ୟକ୍ତିଟି ଆପଣଙ୍କ ଠାରେ ବଶୀଭୂତ ହେବାକୁ ଲାଗିବ। ତ ବନ୍ଧୁଗଣ, ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ଗୁପ୍ତ ବଶୀକରଣ ପ୍ରୟୋଗ ବିଧି। ତ ଆପଣମାନେ ଏହି ପ୍ରୟୋଗଟିକୁ କରୁଥିବା ସମୟରେ ଯେକୌଣସି ବ୍ୟକ୍ତି ଆପଣଙ୍କୁ ଦେଖି ନେବ, ତାହେଲେ ଆପଣଙ୍କର ପ୍ରୟୋଗଟି ହୋଇପାରିବ ନାହିଁ। ତ ଆପଣମାନେ ଏହି ପ୍ରୟୋଗଟିକୁ ଦେଖି ଚାହିଁକି ହିଁ କରିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି। ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।